କୋବି ଆଇଲ ସେଠି ବାପା ଆଗରେ କାଟୁଛନ୍ତି କୋବି। ଏଠି ପିଆଜ ଗଛରେ ପାଣି ମୋଡ଼ା ହେଇଛି ଯୋଉଠିକି ବଗ ଆସୁଛି ପାଣି ପିଇବା ପାଇଁ ବୁଡ଼ିଗଲା। ଏ ବନ୍ଦର କ'ଣ କହିଲା ତା 4ଟା କୋବି ନବ, ବନ୍ଧାକୋବି 2ଟା ନବ ତା କ'ଣ ତା ସାଙ୍ଗ ପାଇଁ। ଛୋଟବେଳେ ଏମିତି କୋବି ଭୋଇବାକୁ ପାଇଁ ଆସିଥିଲି, କାଟିବା ପାଇଁ ଆସିଥିଲି। ଏବେ ବଡ଼ ହେଇଗଲେ ବିଲକୁ ବହୁତ କମ୍ ହେଉଛି, ଯେଉଁଠିକି ବାପା ଡାକୁନାହାନ୍ତି ମୁଁ ଜବରଦସ୍ତି ହେଉଛି। ଧା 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 ଧା